ଗାଇବି ମୁଁ ଆଜି ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ନାଥ କାଳିଆ ଚକା ଦଳିଆ ନାଥ କାଳିଆ କେହି ନାହିଁ ତ ବଳିଆ। 90 ମସିହାରେ ପିଲାଟେ କାନ୍ଦିଲା ଅତି ଦୁର୍ବଳ ସେ ବଞ୍ଚିବା ନଥିଲା ବୋଉ ତତେ ଡାକିଲା ବୋଉ ଆଜି ସାକ୍ଷୀ ସେ ପିଲାଟା ମୁଁ ମତେ ବଞ୍ଚେଇଲା କାଳିଆ। ସବୁ ବର୍ଷ ମହାବାତ୍ୟାଟେ ଆସେ ଯେ ଡର ଭୟ କଣ ତୁ ଆମ ପାଖରେ ଦୁନିଆ ସାରା ଲୋକ ତତେ ଦେଖିବାକୁ ଆସନ୍ତି ତୋର ଯୋଗୁ ପୁରୀ ଲୋକ ଖାଇବା ଖାଇ ପାରନ୍ତି ରଥଯାତ୍ରା ସବୁ କରନ୍ତି ଦର୍ଶନ ଜାତି ଧର୍ମ ନାହିଁ ସମସ୍ତେ ସମାନ ଛେରା ପହରାରେ ଆମ ଗଜପତି ରଜା ଫୁଲ ଚନ୍ଦନରେ ରଥ କରନ୍ତି ସେ ସଫା। କୋଟି କୋଟି ତୋର ଭକ୍ତ ଗାଳି ସହିବୁ କିନ୍ତୁ ତୁ ସହିବୁନୁ ଗର୍ବ ଦେଖ କରୋନା ବି ରୋକି ପାରିଲାନି ରଥ ଏଟା ହେଲା ଆମ ଜଗନ୍ନାଥଙ୍କ ତାକତ ଲେଟ୍ସ ଗୋ। ଗାଇବି ମୁଁ ଆଜି ନାଚିବି ମୁଁ